ଖେଳିପାରନ୍ତି ମହମ୍ମଦ ସାମି। ଆଜ୍ଞା ହଁ, ମହମ୍ମଦ ସାମି ଖେଳିବା ପାଇଁ ବିସିସିଆଇ ହିଣ୍ଟସ୍ ଦେଇଛି। କାହିଁକି ନା ଆଗକୁ ଆସୁଥିବା ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ବିରୁଦ୍ଧର ମ୍ୟାଚ୍ରେ ମହମ୍ମଦ ସାମିକୁ ଦଳରେ ସାମିଲ କରାଯାଇଛି। ଯଦି ମହମ୍ମଦ ସାମିଙ୍କ ପରଫର୍ମାନ୍ସ ଭଲ ରହିଲା, ତ ବିସିସିଆଇ ତାଙ୍କୁ ଷ୍ଟାଣ୍ଡ ବାଏ ପ୍ଲେୟାରରୁ କାଢ଼ି ନିଜ ମେନ୍ ଟିମ୍ରେ ମଧ୍ୟ ସାମିଲ କରିପାରିବ। କାହିଁକି ନା ଅକ୍ଟୋବର 10 ତାରିଖ ସୁଦ୍ଧା ବିସିସିଆଇ ତା'ର ଟିମ୍ ଆଉଥରେ ମଧ୍ୟ ବଦଳାଇ ପାରିବ, ଏ ନିୟମ ମଧ୍ୟ ଅଛି। ଏଇ ଯେଉଁ ପ୍ଲେଇଂ ସ୍କ୍ୱାଡ଼ ଆପଣମାନେ ଦେଖୁଛନ୍ତି, ଏଇଟା ଯେ ଫାଇନାଲ୍ ସ୍କ୍ୱାଡ଼, ଏଇଟା ଆପଣଙ୍କୁ ମାନିବାକୁ ପଡ଼ିବନି। କାହିଁକି ନା ବିସିସିଆଇ କିଛି ବଦଳାଇ ମଧ୍ୟ ପାରେ। ଆଉ ଆମକୁ ଲାଗୁଛି ନିଶ୍ଚୟ ମହମ୍ମଦ ସାମି ହିଁ ଖେଳିବେ। କାହିଁକି ନା ନ ଖେଳିଥିଲେ ସେ କେବେ ବି ତାଙ୍କୁ ଅଷ୍ଟ୍ରେଲିଆ ଆଉ ସାଉଥ ଆଫ୍ରିକା ଏଗେନଷ୍ଟ ମ୍ୟାଚ୍ ତାଙ୍କୁ ଚାନ୍ସ ମିଳିନଥାନ୍ତା। ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ରାୟ? କ'ଣ ମହମ୍ମଦ ସାମି ଖେଳିବା ଦରକାର? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।